आजि शेष रज रही स्मृति लग्न आज तीन दिन धरी ए रज पालन कराए आज शेष रज और तृतीय दिन रज रही जदिव टी रज फिका पड़ जाए कहुपे स्मृति लग्न जेहेतु कटक मध्य समस्त रज पालन करने को पड़े कि जिले में जो परंपरा आम रही से परंपरा आज भी उज्जीवित रही पिला पिठा मिठा खाई जदिव कटक मध्य रज पाँच नुआ ड्रेस पिंधि मुहरें कुंकुम आंकी से दोली खेलु जार मजा नौकरी आम तमाम अंचल चित्र देखा प्रतिनिधि माने मध्य देखौछन्ती जे केमती रज सेलिब्रेशन चालछि विशेष करी जेतु कटकणा रहिछि कटकणा मध्य रे केमती रज पालन करा जाउछि हम प्रतिनिधि माने तमाम अंचलर चित्र हमको देखाउछन्ती तबे स्वप्ना जोडैछन्ती हम प्रतिनिधि भुवनेश्वर रे केमती रहिछि तृतीय रजर चित्र लगातार भाबे प्रतिदिन आमे रज केमती सेलिब्रेशन करा जाउछि तार चित्र देखौछन्ती आज स्वप्ना मध्य अछन्ती स्वप्ना आपण वर्तमान केउठि अछन्ती आ विशेष करी केमती सठारे रज सेलिब्रेशन करा जाउछि जेतु आज रज सरुछि शेष रज देखु निवेदिता आज हूँ रज पर्वर तृतीय रज आम कहीपर शेष रज कहीपर आज को भूमि दहन बोली कहुए आज आम पहुँची राजधानी मुहांतीपाटणा अंचल जोटी सीधा सड़क आप दृश्य देखुए कैमेरा पर्सन को अनुरोध करी सीधा सड़क दृश्य देखे गोटे प्राकृतिक परेश भितर आम आँचु पूरा गाँ रज सेलिब्रेट करुच्ची हे तो करोना कटक थे कि छोट छोट पाने बे सुंदर सजवाज होती मस्क भी लगे कि हाथ में सानिटाइज जर मध्य रही भितरे पोड़पिठा मध्य रही पान मध्य रही जेहेतु रज सेलिब्रेशन होउची किंतु करोना कटकणा कोठी ना कोठी आम परंपरा को किछि मात्रा रे फिका पकेची किंतु आपण स्पष्ट देखि पार्थिवे ए जो रज दोली लागी छोट छोट कुनी कुनी पिला माने आज रज दोली खेलुचंती काहेकि ना रजर आज हूँ शेष दिन आउ काली हूँ बसुमती स्नान काहेकि ना रजर पालन जो होता है पांच दिन मुख्यतः होता है कि आज हूँ तृतीय दिन बा भूमि दहन बोली कहुए कि रज गीत जो रही होची नियारा समस्त रज गीत को कुआरी माने गाई थांती एवं समस्त खूब भल पांती रज गीत गायापाई आम प्रतिक्रिया नबा रज गीत से गोटे अनुरोध करी गाइबे रज गीत जो रही समस्त प्रिय कुआरी मानकर भी प्रिय आप गोटे रज गीत गायक शुणी पारे बरसा के थारे आसी रज लोगेनी नुआ सज बाज बौड़ा लोगेनी नुआ सज बाज आपण शुणुले निवेदिता जो छोट छोट पाने रज गीत आपण को शुणाऊ पूरा तमाम दर्शक को शुणाऊ रज गीत कहीं कुआरी मनरे रज गीत कौटी ना कौटी खुशी आ उल्लास आनी दिए पूरा तमाम दृश्य देखी ये हूँ गाँव रेश जोटी करोना कटक सत्वे गाँ लोक आज परंपरा को भूली ना आज ऐतिह्य को भूली ना के सुंदर सजबाज होती परंपरा रीति अनुसार से शाढ़ी परिधान करूमि दहन तक पचारि बुझा करोना कटक भितर केमती सेलिब्रेशन कर रज मैडम कौन कहे आज हूँ तृतीय दिन रजर भूमि दहन बोली आम कही कमी रज पालन कर बर्ष को मैंने थे झील मान गोटे खुशी का पर्व आम रज साधारण पांच दिन आम पालन करू प्रथम दिन हूँ सजबाज द्वितीय दिन पहली गज रज संक्रांति बसुमती स्नान भूमि दहन कटक दूरता मेन्टेन करस तो कौन मानते बुलाबूली ना घरे रही रज उत्सव पालन घरे रही निवेदिता से रज पालन करमाम दृश्य देखिए कुआरी मान सज रज पालन करु मन टे फिका पड़ी कारण सबुथर भर रज सेतिके खुशी सेतिके आनंद आनीदे पारिनी जदिओ पिठा मिठार आसर जमी लुडो बा तास खेल चली किंतु से जो दोली रे गीत गाइबा बा समस्ते आखपाखरे बसी रज को पालन करिबा से माहौल एथर देखिबा को मिलनी बहुत बहुत धन्यवाद कविता सविशेष सूचना पाई वर्तमान जाजपुर प्रतिनिधि परमेश्वर एवं केन्द्रापड़ारु प्रभात लिंक आम सहित जोड़ी होती प्रथम प्रभात को पाकु जिबा पाई चाहिबे प्रभात केन्द्रापड़ारे किभली दृश्य देखिबा को मिलुछि आज होउछि रजर शेष दिन एवं वर्ष तमाम अपेक्षा रही थाए जे रज केबे आसिबो रज तीन दिन आज शेष दिन मनरे कौन भाव देखिबा को पाउछन्ति कुआरी मानकर
ଦେଖନ୍ତୁ ସ୍ମୃତିଲଗ୍ନ କହିବା ଆଜି ଶେଷ ରଜ ଦିନ ଯେ ଶେଷ ରହିଛି, ଶେଷ ରଜ ନିଶ୍ଚିନ୍ତ ଭାବେ କହିବା ଗୋଟେ ପ୍ରକାର ରଜ ମଧ୍ୟ ଆଜି ଗୁଡ୍ ବାଏ କରିଯିବ। ତେବେ ଚଳିତ ବର୍ଷ କହିବା ଯେଉଁ ରଜ ଚାଲିଛି, ଏ ରଜକୁ ନେଇ କୋଭିଡ୍ ଗାଇଡ଼ଲାଇନ୍କୁ ନେଇ ବର୍ତ୍ତମାନ ପିଲାମାନେ ଯେଉଁ ଗ୍ରାମାଞ୍ଚଳର ଯୁବତୀମାନେ ଛୋଟ ଛୋଟ ପିଲାମାନେ ରଜ ସେଲିବ୍ରେସନ୍ କରୁଛନ୍ତି, ଶେଷ ରଜ ରହିଛି। ଆପଣ ବାସ୍ତବିକ ଚିତ୍ର ଦେଖୁଛନ୍ତି, ଇଏ ରହିଛି କ୍ଷେତ୍ରୀୟ ମହାସଂଘ ତରଫରୁ ଗୋଟେ ସଜସଜା କରାଯାଇଛି ଏବଂ ଏ ରଜର ଦୋଳି ବରଂ ପସରା ମିଳିଛି। ତେବେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଗ୍ରାମାଞ୍ଚଳର ଦୃଶ୍ୟ, ଇଏ କେଉଁ ସହର ନୁହେଁ, ଗାଁଞ୍ଚଳ ଦୃଶ୍ୟ। ତେବେ ସିଧାସଳଖ ଆମେ କଥା ହେବା, ଆପଣମାନେ ଯେଉଁ ରଜ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି, ଆଉ ଗୋଟେ ରଜ ଦୋଳି ଗୀତ ବୋଲିପାରିବା, କ'ଣ ଆଜି ଏ ବର୍ଷର କେମିତି ଲାଗୁଛି? ପ୍ରଥମତଃ ରଜ ହେଉଛି ଆମର ଜାତୀୟ ପର୍ବ, ଏହା ହେଉଛି ଓଡ଼ିଆ ଝିଅମାନଙ୍କର ବଡ଼ ପର୍ବ। ଏହି ଏହି ଦିନମାନଙ୍କରେ ଆମେ ଖୁବ୍ ମଜା ମସ୍ତି କରିଥାଉ, କିନ୍ତୁ କୋଭିଡ଼୍ର ଏଇ ଗାଇଡ଼ଲାଇନ୍ ମାନି ମଧ୍ୟ ଆମେ ଆଗ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ମଜା କରୁଛୁ। ପ୍ରତି ସାହି ସାହିରେ ଆମେ ଦୋଳି ବାନ୍ଧି ଖେଳୁଛୁ, ଅଳ୍ପ କିଛି ଝିଅମାନେ ଆମେ ସଂଗଠିତ ହୋଇ ଆମେ ରଜକୁ ବହୁତ ଧୁମ୍ଧାମ୍ରେ ସେଲିବ୍ରେଟ୍ କରୁଛୁ। ରଜ ତ ମେନ୍ କଥା ଆମ ଓଡ଼ିଆ ଘରେ ଝିଅ ଏବଂ ବୋହୂମାନଙ୍କର ବିଶେଷତଃ ପର୍ବ, ଏଥିରେ ସମସ୍ତେ ବହୁତ ମଜା କରନ୍ତି ଏବଂ ଦିନସାରା ଲୁଡ଼ୁ ତାସ୍ ଖେଳି ଖେଳି ପାଇଯାଏ ରଜ ଦୋଳିରେ। ତ ଏଇ 2 ବର୍ଷ ହେଲା ଯେଉଁ କୋଭିଡ଼୍ ଚାଲିଛି ଆମର କରୋନା ଭାଇରସ୍ ଯୋଗୁଁ, ଯେକୌଣସି ବି ନିୟମ ସବୁ ଲାଗୁ ହେଇଛି, ଆମେ ସବୁ ନିୟମକୁ ଫଲୋ କରୁଛୁ ଆଉ ତାକୁ ମାନି ଆମେ ସମସ୍ତେ ନିୟମ ସହିତ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ହାପି ରଜ ଆଣ୍ଡ ଅଗର୍ସ ନ୍ୟୁଜ୍କୁ ବି ହାପି ରଜ ଆଣ୍ଡ ଆପଣଙ୍କୁ ବହୁତ ଧନ୍ୟବାଦ, ଅଗର୍ସ ନ୍ୟୁଜ୍କୁ ବି ଧନ୍ୟବାଦ। ଏଇ କୋଭିଡ଼୍ ସମୟରେ ଆପଣ ଆମ ପାଖରେ ପହଞ୍ଚିଛନ୍ତି, ଆମର ଏଇ ଛୋଟ ଦୋଳିକୁ ଆପଣ ରଜ ଦୋଳି କାଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦି ସେ କେଡ଼େ ଝଟ ମଟ, ବଉଳ ଲଦି ସେ କେଡ଼େ ଝଟ ମଟ। ନିଶ୍ଚିନ୍ତ ଭାବେ କହିବା ସେ ଭାଇଙ୍କର ଯେଉଁ ଶୁଭକାମନା କରି କିଭଳି ଭାବେ ଯୁବତୀମାନେ ଖେଳ ଖେଳୁଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ଚିତ୍ର ରହୁଛି। ତେବେ ରଜ ତ ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଭାବରେ ଚିତ୍ର ମୁଁ ପୁନର୍ବାର କହିବି, ଦେଖେଇବେ ଯେଉଁ କ୍ୟାମେରା ପର୍ସନ୍ ଦେଖିବେ ଯେଉଁ ସ୍ଥିତି ଦେଖୁଛନ୍ତି। ନିଶ୍ଚିନ୍ତ ଭାବେ ଏ ଯେଉଁ କୋଭିଡ଼୍ ଗାଇଡ଼ଲାଇନ୍ ତ ଗୋଟେ କରିଦେଇଛି ମନରେ ସମସ୍ତଙ୍କର ଦୁଃଖ। ତେବେ ଏ ଯେଉଁ ରଜ ପର୍ବ ରହିଛି, ଲାଷ୍ଟ ରଜ ରହିଛି, ପ୍ରଭାତ ଯେ କଟକଣା ମଧ୍ୟରେ ରଜ ପାଳୁଛନ୍ତି ଏବଂ ଇଏ ହେଉଛି ଗ୍ରାମାଞ୍ଚଳ ଚିତ୍ର, ଆଜି ବି ପରମ୍ପରା ଆମର ଉଜ୍ଜୀବିତ ହୋଇ ରହିଛି। ପରମ୍ପରା ଅନୁସାରେ ସମସ୍ତେ ରଜକୁ 3 ଦିନ ଧରି ଧୁମ୍ଧାମ୍ରେ ପାଳନ କରୁଛନ୍ତି, କିଛି ମାତ୍ରାରେ ଯଦିଓ ଫିକା ପଡ଼ିଛି ପର୍ବ କିନ୍ତୁ ବଞ୍ଚି ରହିଛି। ବହୁତ ଧନ୍ୟବାଦ ଜଣେଇବି ପ୍ରଭାତ, ଯଦି ଆବଶ୍ୟକ ପଡ଼େ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ପରମେଶ୍ୱର ବେଉରୀ ଆମ ଯାଜପୁର ପ୍ରତିନିଧି ଯୋଡ଼ିଛନ୍ତି। ପରମେଶ୍ୱର, ଆମେ ପ୍ରଭାତ ଆମକୁ ଦେଖାଉଥିଲେ କେନ୍ଦ୍ରାପଡ଼ାର ଚିତ୍ର, କେମିତି ଗ୍ରାମାଞ୍ଚଳରେ ରଜ ସେଲିବ୍ରେସନ୍ କରାଯାଉଛି, ଦୋଳି ବନ୍ଧା ଯାଇଛି, ପିଲାଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ରହିଛି ରଜ ଦୋଳିକୁ ନେଇ, କିନ୍ତୁ କଟକଣା ରହିଛି। ଯେହେତୁ କଟକଣା ମଧ୍ୟରେ ଆମର ସ୍ଥିତି ଯଦିଓ ସ୍ୱାଭାବିକ ରହିଛି, କିନ୍ତୁ କଟକଣା ମାନିବାକୁ ପଡ଼ିବ ସମସ୍ତଙ୍କୁ। କେମିତି ଚିତ୍ର ରହିଛି ଯାଜପୁରର, କେମିତି ସେଠାରେ ରଜ ସେଲିବ୍ରେସନ କରାଯାଉଛି? ଦେଖନ୍ତୁ ଯାଜପୁରର ଯଦି କଥା କହିବା, ବର୍ତ୍ତମାନ ଗ୍ରାମାଞ୍ଚଳ ମାନଙ୍କରେ ରଜ ତ ପାଳନ କରାଯାଉଛି, ହେଲେ ସେତେଟା ନିଆରା ଭାବରେ ପାଳନ କରାଯାଉଛି, କାରଣ ଆପଣ ଜାଣିଥିବେ କୋଭିଡ଼୍ର ସିଚୁଏସନ୍ ରହିଛି। ତଥାପି ଛୋଟ ଛୋଟ ପିଲାମାନେ ଯେହେତୁ ଏହାକୁ କଣା ପର୍ବ ଏବଂ ଏ ଓଡ଼ିଶାର ଗୋଟିଏ ବଡ଼ ପର୍ବ ବୋଲିକି ମଧ୍ୟ କୁହାଯାଏ, ତେବେ ଆମେ ବି ଯଦି ଦେଖିବା ଏଇ ଯେଉଁ ଗ୍ରାମାଞ୍ଚଳର ଚିତ୍ର ଦେଖୁଛେ ଆମେ ଆପଣଙ୍କୁ, ଛୋଟ ପିଲାମାନେ ପୁଞ୍ଚି ଖେଳୁଛନ୍ତି, କିଛି ମାଉସୀମାନେ ମଧ୍ୟ ବସିଛନ୍ତି ଏବଂ ଯେଉଁ ଝିଅ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଦୋଳି ଖେଳୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଦେଖିବେ ଏଇଥରକ ଯେଉଁ ରଜ ପର୍ବ ରହିଛି କେମିତି କ'ଣ ପାଳନ କରୁଛନ୍ତି, କାରଣ ପୂର୍ବରୁ ଅନେକ ସମୟରେ ଆପଣମାନେ ବିଭିନ୍ନ ଭଲ ରୂପରେ ପାଳନ କରିଥାନ୍ତି, ହେଲେ କୋଭିଡ଼୍ର ସିଚୁଏସନ୍ ରହିଛି, କେମିତି ପାଳନ କରୁଛନ୍ତି, କ'ଣ ରହିଛି? କୋଭିଡ଼୍ ପାଇଁ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତ ପାଳନ କରୁଛୁ, କିନ୍ତୁ ଆର ବର୍ଷ ଆମେ ବହୁତ ଭଲରେ ମସ୍ତି ବନେଇଥିଲୁ, କିନ୍ତୁ ଏ ବର୍ଷ କୋଭିଡ଼୍ ପାଇଁ ଟିକେ ହେଇପାରିଲାନି ସେମିତି। ତଥାପି ଆମର ଏଠି ଦୋଳି ଲାଗିଛି, ଆମେ ଏଠି ପିଠାପଣା ସବୁ ଖାଉଛୁ, ଆମେ ବହୁତ ମସ୍ତି କରୁଛୁ, ସାଙ୍ଗ ହେଇକି ସବୁ ଇଏ କରୁଛୁ। ଏଇଟା ହେଉଛି ଆମର ଗୋଟେ ହିନ୍ଦୁ ପର୍ବ, ଏଠି ଆମର ଏଇଟା ଗୋଟେ ଭାଇଚାରା ବୃଦ୍ଧି କରିବା ପାଇଁ ସବୁ ଏ ରଜ ପର୍ବରେ ଏକାଠି ହେଇଥାଉ। ଆମର ଏଠି ସବୁ ସହରରୁ ବି ଗାଁକୁ ଦୌଡ଼ି ଆସିଥାନ୍ତି ସମସ୍ତେ ରଜ ପର୍ବ ସେଲିବ୍ରେଟ୍ କରିବା ପାଇଁ, ଏଇଟା ଆମେ ବହୁତ ଭଲ ଭାବରେ ପାଳନ କରୁଛୁ। କ'ଣ ଆପଣଙ୍କୁ କେମିତି ଲାଗୁଛି ଚଳିତ ବର୍ଷର ରଜ ଯେଉଁ ପାଳନ ହେଉଛି, ଏ ରଜକୁ ଆପଣ କେମିତି ପାଳନ କରୁଛନ୍ତି?
ଚଳିତ ବର୍ଷ ଅପେକ୍ଷା ଏଥର ତ କୋଭିଡ୍ ପାଇଁ ଭଲସେ ପାଳନ କରାଯାଇପାରୁନି, ତା ଭିତରେ ବି ଆମେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳୁଛୁ, ପିଠା ଖାଉଛୁ, ପାନ ଖାଉଛୁ। ଦେଖିପାରୁଥିବେ ଭାଇମାନେ ଆମ ପାଇଁ ଦୋଳି ଲଗେଇଛନ୍ତି, ଥରଟା ଦୋଳି ଲାଗିଛି, ଥ୍ୟାଙ୍କସ୍ କହିବ ଭାଇମାନଙ୍କୁ ଆମ ପାଇଁ ଦୋଳି ଲଗେଇଛନ୍ତି। ବାର୍ତ୍ତା ଯେ ଯେତେ ବିପଦ ଆସିଲେ ବି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଆମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ, କାରଣ ଆମର ଯଥେଷ୍ଟ ଆନ୍ତରିକତା, ଯଥେଷ୍ଟ ସମ୍ମାନ ରହିଛି ଆମ ପରମ୍ପରା ଆମ ସଂସ୍କୃତି ପ୍ରତି। ଫେରିବା ଖବରକୁ, ରଜ ବାବଦରେ ଆମେ ଖବର ଦେଖୁଛୁ ଚିନ୍ମୟଙ୍କ ପାଖକୁ ଯିବା। ଚିନ୍ମୟ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ତମାମ ଜାଗାରେ ରଜ ସେଲିବ୍ରେସନ୍ କରାଯାଉଛି, ଯଦିଓ ପୂର୍ବ ବର୍ଷ ଭଳିଆ କରାଯାଉନି, କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳୁଛି କଟକଣା ଭିତରେ ମୁହଁରେ ମାସ୍କ ଭିଡ଼ିଛନ୍ତି, କିନ୍ତୁ ଗାଁରେ କିଛି ସାଙ୍ଗସାଥୀଙ୍କ ମେଳରେ ଆମ ଐତିହ୍ୟ ପରମ୍ପରାକୁ ମନେ ପକାଉଛନ୍ତି, ଦୋଳି ଖେଳୁଛନ୍ତି। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କ'ଣ ଚିତ୍ର, ଏବଂ ବେଶ ଭଲ ଭାବରେ ଆପଣ ଦୋଳି ଝୁଲୁଛନ୍ତି, ଆପଣଙ୍କ ରଜ ମଧ୍ୟ ସଫଳ ହୋଇଛି ବୋଲି କହିବି? ନିହାତି ଭାବେ ସ୍ମୃତି ଲଗ୍ନା, ଯଦି କହିବା ରଜ ତ ତିନି ଦିନ ଧରିକି ଚାଲିଛି, ଏବଂ ଯଦି କହିବା କୋଭିଡ୍ କଟକଣା ଭିତରେ ରଜ ପାଳନ ହେଉଛି, ମୁଁ ଏବେ ଝାଟପଡ଼ା ସ୍ଥିତ ଏକ ଆଶ୍ରମରେ ଅଛି, ଯେଉଁଠିକି ମଧୁରିମୟ ଆଶ୍ରମ, ଯେଉଁଠିକି ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କି ରଜରେ ଘରକୁ ଲକଡାଉନ୍ ପାଇଁ ଯାଇପାରିନାହାନ୍ତି, ଏବଂ ସେମାନେ ଏଠି କୋଭିଡ୍ କଟକଣାକୁ ମାନି ଯଦି କହିବା ସେମାନେ ନିଜର ରଜ ପାଳନ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଛୋଟ ଛୋଟ ଛୁଆମାନେ ଯେଉଁମାନେ କି ମୁଣ୍ଡରେ ଚନ୍ଦନ କଳା ଟିକିଲି ଲଗେଇଛନ୍ତି, ଏବଂ ସେମାନେ ଏଇ କୋଭିଡ୍ କଟକଣା ଭିତରେ ରଜକୁ ବହୁତ ଧୁମ୍ଧାମ୍ସେ ପାଳୁଛନ୍ତି। ବାହାରକୁ ସିନା ଯାଇପାରୁନାହାନ୍ତି, କିନ୍ତୁ ଏଇ କୋଭିଡ୍ କଟକଣା ଭିତରେ ସେମାନେ ପାଳନ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଟିପି ଟିପି ଚନ୍ଦନ ଲଗେଇଛନ୍ତି, ଏବଂ ରଜକୁ ପାଳନ କରୁଛନ୍ତି। ସେଇ ଝିଅମାନଙ୍କ ସହିତ କଥା ହେବା, ଯେଉଁମାନେ କି କୋଭିଡ୍ ଭିତରେ ଘରକୁ ଯାଇପାରୁନାହାନ୍ତି, ଏବଂ ଘରକୁ ଯାଇପାରୁନାହାନ୍ତି, ଆଉ ଆଶ୍ରମରେ ରହିକି କେମିତି କ'ଣ ତାଙ୍କର ରଜ ସେଲିବ୍ରେସନ୍ ହେଉଛି, ସେ ବିଷୟରେ ଆମେ ତାଙ୍କୁ କଥା ହେବା। କ'ଣ କହିବ, ଏ ବର୍ଷ ଘରକୁ ଯାଇପାରିଲନି, ଆଶ୍ରମରେ ରହିକି କେମିତି କ'ଣ ପାଳନ କରୁଛ? ରଜ ବହୁତ ବଢ଼ିଆସେ ପାଳନ ହେଉଛୁ, ଆଉ ଆମର ପିଠା ହେଇଥିଲା ଫାଷ୍ଟ ରଜରେ, ଆଉ ବେଶୀ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ରହିକି ରଜ ପାଳୁଛୁ। କ'ଣ କ'ଣ ସବୁ ରଜରେ ଖାଇଛ? ରଜରେ ପିଠା ଖାଇଛୁ, ଆଉ ଆଉ ପାନ ଖାଇଛୁ। ଆଚ୍ଛା, ଘରକୁ ମିସ୍ କରୁଛ ନା ନାହିଁ? ଟିକେ ମିସ୍ କରୁଛି, କିନ୍ତୁ ସାଙ୍ଗମାନଙ୍କ ସହିତ ରହିକି ଖୁସି ଲାଗୁଛି ବହୁତ। ଆଚ୍ଛା, ନିହାତି ଭାବରେ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି ଆମର, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କେମିତି କ'ଣ ରଜ ଏ ବର୍ଷ ପାଳୁଛ? ଏ ବର୍ଷ ତ ବାହାରକୁ ଯାଇପାରୁନ, କଟକଣା ପାଇଁ ଘରକୁ ବି ଯାଇନ, ଆଶ୍ରମରେ ରହିକି କେମିତି ପାଳୁଛ? ଆଶ୍ରମରେ ରହି ପିଠା ଆଉ ପାନ ଖାଇକି ଦୋଳି ଖେଳିକି ବହୁତ ମଜା ଲାଗୁଛି। ଆଉ ସାଙ୍ଗସାଥିମାନଙ୍କ ସହିତ ଯେଉଁ ଦୋଳି ଖେଳୁଛ, କେତେ ମଜା ଲାଗୁଛି? ବହୁତ ମଜା ଲାଗୁଛି। ଘର ଲୋକଙ୍କ କଥା ମିସ୍ କରୁଛ ନା ନାହିଁ? ହଁ, ଟିକେ ଟିକେ ମିସ୍ କରୁଛି। ନିହାତି ଭାବରେ ଯାହା ବ୍ୟବସ୍ଥା କରାଯାଇଛି ଏଇ ଆଶ୍ରମରେ, ସେଇ ଆଶ୍ରମରେ ବ୍ୟବସ୍ଥାକୁ ନେଇକି ଚାଲିଛି ରଜର ସେଲିବ୍ରେସନ, ଏବଂ ଯିଏ ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି, ଯିଏ ପରିଚାଳନା କରନ୍ତି ଏଇ ଆଶ୍ରମକୁ, ଏବଂ ସବୁବେଳେ ଯଦି କହିବା ଆମେ ଏଇ ପ୍ରତିବର୍ଷ ଏଇ ଜାଗାକୁ ଆସୁ, ଆଉ ପ୍ରତ୍ୟେକ ଝିଅମାନଙ୍କୁ ସିଏ ବହୁତ ଭଲସେ ଟ୍ରିଟ୍ କରନ୍ତି, ଆଉ ଗୀତ କହିବା, ନାଚ କହିବା, ଏବଂ ଖାଦ୍ୟ କଥା କହିବା, ସେ ସବୁକୁ ମୁଖ୍ୟତଃ ଧ୍ୟାନ ଦେଇଥାନ୍ତି। ଆମେ ସେ ମ୍ୟାଡ଼ାମ୍ଙ୍କ ସହିତ କଥା ହେବା, କ'ଣ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ରଜ ପାଇଁ ଆପଣ, ଆଉ କେମିତି କ'ଣ, ଯେହେତୁ ଏ ବର୍ଷ ଲକଡାଉନ୍ ଅଛି, ଲକଡାଉନ୍ରେ କେମିତି କ'ଣ ବ୍ୟବସ୍ଥା ହେଇଛି ଆଶ୍ରମ? ପ୍ରତିବର୍ଷ ଭଳି ଏ ବର୍ଷ ଟିକେ ଫିକା ପଡ଼ିଯାଇଛି ରଜର ମଉଜଟା, କିନ୍ତୁ ପିଲାମାନେ ମାନଙ୍କ ମନରେ ଖୁସି ଆଣିବା ପାଇଁ, ଆମର ରଜ ପରମ୍ପରାଟାକୁ ଆମେ ବଜାଇ ରଖିବା ପାଇଁ ଆମେ ପିଲାମାନଙ୍କର ନୂଆ ଡ୍ରେସ୍ କରିଛୁ, ପିଲାମାନଙ୍କ ପାଇଁ ତିନି ଦିନର ଖାଇବାର ବ୍ୟବସ୍ଥା କରିଛୁ, ପିଠା ବିଭିନ୍ନ ପ୍ରକାର ପିଠା ମଧ୍ୟ ଆମର ଆୟୋଜନ କରିଛୁ, ତିନିଟା ଓଳିରେ ତିନି ପ୍ରକାର ଖାଦ୍ୟର ବ୍ୟବସ୍ଥା କରିଛୁ, ଯାହା ପିଲାମାନଙ୍କର ଖୁସି ହେଉଛନ୍ତି। ଏଠି ପାଖରେ ଆଉ ଆମର ଜେଲ୍ କ୍ୟାମ୍ପସ୍ରେ ଆମର ଦୋଳି ମନା କରାଯାଉଥିଲା, କିନ୍ତୁ ଯେହେତୁ ଏଥର କୋଭିଡ୍ କଟକଣା ପାଇଁ ସବୁ ଆମ ଏଇ କ୍ୟାମ୍ପସ୍ ଭିତରେ ସବୁ କରାହେଉଛି, ବାହାରକୁ ଯିବାକୁ ପିଲାଙ୍କର କି ସ୍କୋପ୍ ନାହିଁ, କିନ୍ତୁ ବିଭିନ୍ନ ସେକ୍ଟରରୁ ବହୁତ ଲୋକ ମଧ୍ୟ, ସମାଜସେବୀ, ସେଲିବ୍ରିଟି ସବୁ ଆସି ପିଲାମାନଙ୍କ ସହିତ ରଜ ମନାନ୍ତି, ସେମାନଙ୍କୁ ସବୁ ବାରଣ କରାଯାଇଛି, ଯେହେତୁ ପିଲା ସୁରକ୍ଷିତ ରହିଲେ ସମସ୍ତେ ସବୁ ସୁରକ୍ଷିତ, ତେଣୁ ଆମେ ସମସ୍ତେ ଏଇ କୋଭିଡ୍ ଗାଇଡ୍ଲାଇନ୍କୁ ମାନିବା ଦରକାର। ପିଲାମାନଙ୍କ ପାଇଁ ପୋଡ଼ ପିଠା ହେଇଛି, କେକ୍ ତିଆରି କରାହେଇଛି, ଇଟିଲି, ଚକୁଳି, ସବୁ ବିଭିନ୍ନ ପ୍ରକାର ଖାଦ୍ୟର ଆୟୋଜନ କରାହେଇଛି, ଲଞ୍ଚରେ ମଧ୍ୟ ପିଲାଙ୍କର ନନ୍ଭେଜ୍ର ଆୟୋଜନ କରାଯାଇଛି, ଆଉ ପିଲାମାନଙ୍କର ପାନର ବ୍ୟବସ୍ଥା କରାହେଇଛି, ଯେହେତୁ ମିଳୁନି ତଥାପି ବି ଆମେ ଘରେ ଆଣିକି ରଖିଦେଇଥିଲୁ, ଯେଉଁ ସମୟରେ ମିଳୁଥିଲା ରଖି ପିଲାମାନେ ମଧ୍ୟ
ଖୁସି ଅଛନ୍ତି। ଖେଳ ଖେଳକୁଦରେ ବି ମଧ୍ୟ ମାତିଛନ୍ତି, ବିଭିନ୍ନ ଇନ୍ଡୋର ଆଉଟଡୋର ଗେମ୍ ଏ କ୍ୟାମ୍ପସ୍ ଭିତରେ ହିଁ ଖେଳୁଛନ୍ତି ତାଙ୍କ ଭିତରେ। ଓକେ ଚିନ୍ମୟ, ଟିକେ ଅଟକିବା ପାଇଁ ଚାହିଁବି, ପ୍ରଭାତଙ୍କ ପାଖକୁ ଫେରିବି। ପ୍ରଭାତ, ଆଉ କିଛି ପ୍ରତିକ୍ରିୟା ଆମେ ଶୁଣିବୁ ଯେଉଁମାନେ ରଜ ସେଲିବ୍ରେଟ କରୁଛନ୍ତି, ଏଥରର ରଜର ଅନୁଭୂତି ସେମାନଙ୍କ ପାଖରେ କ'ଣ ରହିଛି? ନିଶ୍ଚିତ ଭାବେ କହିବା ଶ୍ରୁତିଲଗ୍ନା, ଯେଉଁ ରଜ ଶେଷ ରଜ ରହିଛି, ଏ ନେଇ ଗ୍ରାମାଞ୍ଚଳର ଲୋକ ଯେଉଁ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ଅନ୍ୟପକ୍ଷରେ ସବୁ ଜାଗାରେ ତାସ୍ ମାଡ଼ଠୁ ଆରମ୍ଭ କରି ହୋଇ ଚାଲିଛି। ତେବେ କୋଭିଡ଼ ଗାଇଡ଼ଲାଇନ୍କୁ ମନାଛି। ତେବେ ଆଜ୍ଞା କ'ଣ କହିବେ, ଯେଉଁ ବର୍ତ୍ତମାନ ସ୍ଥିତି କେମିତି ରହୁଛି? ଆପଣମାନେ ପୂର୍ବ ବର୍ଷ ମଧ୍ୟ ଖେଳିଲେନି, ଭଲ ସେଲିବ୍ରେସନ୍ କଲେନି, ଏ ବର୍ଷ ମଧ୍ୟ କଲେନି? ନାଇଁ, ଏ ବର୍ଷ ପ୍ରାୟ ସମସ୍ତେ ମାନେ କୋଭିଡ଼ ଲାଇନ୍ ମାନିକି ବି ସମସ୍ତେ ଖେଳୁଛନ୍ତି। ରଜ ଆମର ତିନି ଦିନ ପାଳନ ହୁଏ, ତାପରେ ଆମେ ବହୁତ ମଜାମସ୍ତି କରୁ, ପିଠାପଣା ଖାଉ, ଏଇଭଳିଆ ଆମେ ଇଏ କରୁ। ବର୍ତ୍ତମାନ ଏଇ ଯେଉଁ ବର୍ଷର ଯେଉଁ ସ୍ଥିତି କେମିତି ଲାଗୁଛି ଭଉଣୀ? ଏବର୍ଷ ସ୍ଥିତି ତ ବହୁତ ନିଆରା ସବୁ ବର୍ଷ ଠାରୁ, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ ଜଗିକି ଆମକୁ ସବୁ ମାନିବାକୁ ପଡ଼ୁଛି। ତଥାପି କିଛି ନିଆରା ଲାଗୁଛି, କିଛି ଭଲ ଲାଗୁଛି। କ'ଣ କହିବେ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ଖେଳୁଛନ୍ତି, ରଜପାନ ଖାଉଛନ୍ତି, ପିଠାପଣା ଖାଉଛନ୍ତି, ବହୁତ ଖୁସିରେ ଆନନ୍ଦରେ ଖେଳୁଛନ୍ତି। ଆଉ ବହୁତ କଟକଣା ରହିଛନ୍ତି, ଘର ପିଲାମାନେ ଖେଳୁଛନ୍ତି। ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ କୁଆଁରୀ ଯୁବତୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବେ ସେ କହୁଛନ୍ତି? ନିଶ୍ଚିତ ଭାବେ ଯଦି କହିବା, ଗୋଟେ ପ୍ରକାର ମହାମାରୀ ଯେଉଁ ରହିଛି, ସେ ମହାମାରୀକୁ ନେଇ ସମସ୍ତେ ବ୍ୟଥିତ ଅଛନ୍ତି। ତେବେ ଯଦି କହିବା ଏ ଯେଉଁ ସ୍ଥିତି ବର୍ତ୍ତମାନ ଗ୍ରାମାଞ୍ଚଳର ସ୍ଥିତି ରହୁଛି, ସମସ୍ତେ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି ରଜ। ତେବେ ଶେଷ ରଜ ଆଜି ରହିଛି, ଶେଷ ରଜରେ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ନିଶ୍ଚିତ ଆସର ଜମିଛି। ତେବେ ଶେଷ ରଜରେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ପରମେଶ୍ୱରଙ୍କ ପାଖକୁ ଯିବେ। ପରମେଶ୍ୱର ଯେଭଳି ଭାବରେ ବିଭିନ୍ନ ଜାଗାରେ ଦୋଳି ଖେଳର ଭିଜୁଆଲ ଆସୁଛି, ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି, କୁଆରୀମାନଙ୍କ ମନ ଏଥିପାଇଁ ଟିକେ ଦୁଃଖ ଯେ ସବୁଥର ଭଳିଆ ଏଥର ରଜ ହେଲାନି, କିନ୍ତୁ ଆଶା ଏବଂ ପ୍ରାର୍ଥନା ରହୁଛି ନା ନାହିଁ ଯେ ଆଗାମୀ ବର୍ଷର ରଜ କଟକଣା ମୁକ୍ତ ହେଉ। ପରମେଶ୍ୱର ଆଗାମୀ ବର୍ଷର ରଜ କଟକଣା ମୁକ୍ତ ହେଉ, ଏ ପ୍ରାର୍ଥନା କରୁଛନ୍ତି ନା ନାହିଁ ସମସ୍ତେ? ତାଙ୍କ ଲୋକମାନଙ୍କର ଯିଏ ଖେଳୁଛନ୍ତି ତାଙ୍କମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେ ଯେଉଁ ପ୍ରକାର ଭାବରେ ଗୋଟେ କଟକଣା ଭିତରେ ରଜ ପର୍ବ ଚଳିତ ବର୍ଷ ପାଳନ କରାଯାଉଛି, ଆପଣ ଦେଖୁଥିବେ ସେତେଟା ଖୁସି ଅନୁଭବ କରୁନାହାନ୍ତି ପିଲାମାନେ? କାରଣ ଦେଖୁଥିବେ ଏଇ ଯେଉଁ ପିଲାମାନେ ଯେଉଁ ଖେଳୁଛନ୍ତି, ଆଉ ଏଠି କିଛି ମାଉସୀମାନେ ମଧ୍ୟ ବସିଛନ୍ତି, ଆମେ ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ରଜ ଏଇ ଯେଉଁ ଚଳିତ ବର୍ଷ ହେଉଛି, ଆପଣଙ୍କ ମନରେ କେତେ ଦୁଃଖ ଅଛି? ଆପଣ ଚାହୁଁଛନ୍ତି ଆର ବର୍ଷ ଯେଉଁ ରଜ ହେଉ, ପୁରା କଟକଣା ମୁକ୍ତ ହେଉ? ସେ ତ ଈଶ୍ୱରଙ୍କ ହାତରେ କଥା, ଈଶ୍ୱର ଯାହା କରିବେ, ମଣିଷ ହାତରେ କ'ଣ ଅଛି, ସେଇଟା ଦୂର ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ପିଲା ଛୁଆ କେତେ ଜୀବନ ବର୍ବାଦୀ ହେଉଛି, ଲୋକ ମଣିଷ ସେମାନଙ୍କୁ କେତେ କଷ୍ଟ ଲାଗୁଛି, ପିଲା ଛୁଆ ନେଇ ପଦକ ବାହାରିବା ବି କଷ୍ଟ, ତାରି ଭିତରେ ଏ ପର୍ବ ଛୋଟ ଛୋଟ ପିଲା ମାନୁନାହାନ୍ତି, ଟିକେ ଆମେ ତାଙ୍କୁ ଟିକେ ଏପଟ ସେପଟ କରୁଛୁ ଆଉ କ'ଣ କରିବୁ। ଦେଖୁଥିବେ ଆମେ ଆଉ କିଛି ଯେଉଁମାନେ ଖେଳୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ କୁନି କୁନି ପିଲାମାନେ ଏବଂ ଯେଉଁ ଝିଅମାନେ ଖେଳୁଛନ୍ତି ଦୋଳିରେ ଅଛନ୍ତି ବର୍ତ୍ତମାନ, ତାଙ୍କର ପ୍ରତିକ୍ରିୟା ନେବା, ଦେଖିବା କେମିତି ସେମାନେ ଦେଖୁଛନ୍ତି ଏଇ ଯେଉଁ ରଜ। ଯେମିତି ଆପଣ ବର୍ତ୍ତମାନ ଗୋଟେ କଟକଣା ଭିତରେ କାଟୁଛନ୍ତି, ଚାହୁଁଛନ୍ତି ଆର ବର୍ଷ କଟକଣା ମୁକ୍ତ ହେଉ, ଆପଣ ଫ୍ରିରେ ଖେଳିପାରନ୍ତୁ ରଜ? ହଁ, ସେଟା ତ ସତ କଥା, ଏଇ କରୋନା ପାଇଁ ଆମେ ଖେଳିପାରିଲୁଣି କି ଭଲସେ କିଛି ହେଇନାହିଁ, ଆଉ ଯେତିକି ବି ହେଇଛି ବହୁତ କିଛି ହେଇଛି, ଭାଇମାନଙ୍କୁ ଧନ୍ୟବାଦ କରିମୁ କି କଟକଣାରେ, କରୋନା କଟକଣାରେ କି ଏତିକି କରିଛନ୍ତି ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆର ବର୍ଷ ଯେଉଁ ଆଗାମୀ ବର୍ଷ ଆସୁଛି, ଆପଣ ଚାହୁଁଛନ୍ତି ପୁରା ଏଇ ଯେଉଁ କରୋନା ଦୂରେଇ ଯାଉ, ଆପଣମାନେ ଆହୁରି ଫ୍ରିରେ ଖେଳିପାରନ୍ତୁ, ପୁରା ରଜ ପର୍ବକୁ ମୌଜ ମଜଲିସ୍ରେ ଆପଣ ଆହୁରି ଏନ୍ଜୟ କରିପାରନ୍ତୁ? ହଁ, ଠିକ୍ ସତ, ଆର ବର୍ଷ ଏ କରୋନା ଦୂରେଇ ଯାଉ, ଆମେ ବି ଖେଳିପାରିମୁ ଭଲ ରଜ, ଆମେ ବି ମଜାମସ୍ତି ଆମର ବି କରିପାରୁନାହୁଁ। ସ୍ମୃତିଲଗ୍ନା, ଯାହା ଆପଣ ଶୁଣୁଥିଲେ ଯେଉଁ ପିଲାମାନେ ସବୁ ଦୋଳି ଖେଳୁଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ଗୋଟେ ଦ୍ୱଧା ରହିଛି କି ଯେଉଁ ପ୍ରକାର ଭାବରେ କରୋନା କଟକଣା ବର୍ତ୍ତମାନ ରହିଛି ଏବଂ ସେଥିରେ ସେମାନେ ମୁକ୍ତ ଭାବରେ ଏକୁ ରଜ ଯେଉଁ ପର୍ବଟିକୁ ଏନ୍ଜୟ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆଶା ରହିଛି ଯେଉଁ ଆଗାମୀ ବର୍ଷ ଆସୁ କରୋନା ମୁକ୍ତ ହେଉ ଏବଂ ସେମାନେ ମଧ୍ୟ ଫ୍ରିରେ କିଭଳି ରଜଟିକୁ ଉପଭୋଗ କରିପାରନ୍ତୁ ଏବଂ ଯେଉଁ ଗଣପର୍ବଗୁଡ଼ିକ ରହିଛି ତାଙ୍କୁ ଧୁମ୍ଧାମ୍ରେ ପାଳନ କରାଯାଉ। ସ୍ମୃତିଲଗ୍ନା,
बहुत बहुत धन्यवाद परमेश्वर सविशेष सूचना विभिन्न जगह आम रिपोर्टर रही है समस्त को अशेष अशेष धन्यवाद रजर ताजा चित्र देखुले कि भाव में राज्य में रज पालन करदियों फिका पड़ी किंतु खुशी रही आम इतिहास आम परंपरा आम ऐतिह आम संस्कृति सबकि बंचिक रही था।